ଟ୍ରାଫିକ୍କୁ ନେଇ ଆସିଲା ଜରୁରୀ ନିୟମ ଯଦି ଆପଣ ଏହାକୁ ନ ମାନୁଛନ୍ତି କି ଖାମଖୁଆଲି ମନୋଭାବ ରଖୁଛନ୍ତି ତାହେଲେ ଏହି ନିୟମ ସମ୍ପର୍କରେ ଆମେ କହୁଛୁ କାହିଁକିନା ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଆସିଛି ଏକ ଜରୁରୀ ନିୟମ ସୁରକ୍ଷା ଦୃଷ୍ଟିରୁ ଚାଳକମାନଙ୍କ ପାଇଁ ଟ୍ରାଫିକ ଟ୍ରାଫିକ୍ ବ୍ୟବସ୍ଥା ତରଫରୁ ଅନେକ ନିୟମ ବାହାର କରାଯାଇଛି ଏବେ ଯେପରି ଗାଡ଼ି ଚାଲାଣ କଟିବା ଉପରେ ଏବେ ନୂଆ ପଦକ୍ଷେପ ନିଆଯାଇଛି ଏମିତିରେ ବି ଯଦି କେବେ ଆପଣଙ୍କର ବି ଚାଲାଣ କଟିଛି ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ ଚାଲାଣ କଟିଥିବା ଚାଳକ ଯଦି ଏପର୍ଯ୍ୟନ୍ତ ଭୋଦାନ କରିନାହାନ୍ତି ତେବେ ତୁରନ୍ତ କରିନିଅନ୍ତୁ ନଚେତ୍ ଡ୍ରାଇଭିଂ କରିବାର ସୁବିଧାରୁ ବଞ୍ଚିତ ହେବେ ଯେଉଁମାନେ ନିୟମର ପାଳନ କରନ୍ତି ନାହିଁ ସେମାନଙ୍କ ଉପରେ ସରକାରଙ୍କର କଢ଼ା ଦୃଷ୍ଟି ରହିଥାଏ ଏମିତିରେ ଯାତାୟତ କରୁଥିବା ସମୟରେ ଭାରି ମାତ୍ରାରେ ଅନେକ ଲୋକଙ୍କର ଚାଲାଣ କଟେ কিন্তু ভুল বশত জেল যারা নিম রয়েছে কিছু ভুলপাই মধ্যে জেল যার নিয়ম রয়েছে এপরে বি অনেক কমানিয়া অনেক যোলনা কটি থাকে এমিথে তাঁর ফাইন ভরবা পড়ে থাকে রিপোর্ট অনুসারে ভারতের প্রত বর্ষ লক্ষর অধিক লোক মৃত্যু সড়ক দুর্ঘটনা কারণর হয়ে থাকে এমিথরে বি যাতায়াত ব্যবস্থাকে সুরক্ষিত করা ট্রাফিক রুলস ত ଯଦି ଆପଣ ଏହାକୁ ପାଳନ ନ କରିଥାନ୍ତେ ଓ ପୂର୍ବରୁ ଆପଣଙ୍କର ଚାଲାଣ କଟିଥାଏ ଏହାପରେ ମଧ୍ୟ ଆପଣ ଏପେ ପର୍ଯ୍ୟନ୍ତ ଏହାର ଭୋଗଦାନ କରିନଥିଲେ ବଡ଼ଦଣ୍ଡ ମିଳିବ ଲମ୍ବା ସମୟ ଧରି ଚାଲାଣ ଭରି ନଥିଲେ ମୁଖ୍ୟତଃ ଦୁଇଟି ସମସ୍ୟା ହୋଇଥାଏ ପ୍ରଥମ ରହ ପୁଲିସ୍ ଦ୍ୱାରା ଆପଣଙ୍କର ଚାଲାଣ କୋର୍ଟକୁ ପଠାଯାଏ ଓ ଏହାପରେ କୋର୍ଟ ଆପଣଙ୍କ ଜରିମାନା ଭରିବାକୁ ନୋଟିସ୍ ପଠାଏ আৰু এয়া গাড়ী চলাও ব্যক্তি ঘৰ ঠিকণাৰে পহঁচি থাকে এমি কি কোৰ্ট অনুক থৰ জৰিমান বঢ়াইদে থাকে এস ব্যক্তি কোৰ্ট যাব পৰে তে যদি আপোনৰ চালাণ কি পেণ্ডিং ৰোগদান কৰি আপোনাৰ গাড়ীৰ আক হৈ যাব ଆଉ ଏମିତିରେ ଆପଣଙ୍କୁ ଅସୁବିଧା ସେତେବେଳେ ହେବ ଯେତେବେଳେ ଆପଣ ଆର୍ ସି ଅନ୍ୟ କାହା ନାମକୁ ଟ୍ରାନ୍ସଫର୍ କରାଉଛନ୍ତି ଯଦି ମନେ ରଖନ୍ତୁ ଯଦି ଆର୍ ସି ଟ୍ରାନ୍ସଫର୍ ସାଧାରଣ ଭାବେ ଗାଡ଼ି ବିକିବା ସମୟରେ କରାଯାଇଥାଏ ଏମିତିରେ ଆପଣଙ୍କ ସମସ୍ତ ପେଣ୍ଡିଂ ଚାଲାଣକୁ ଭରିବାକୁ ହେବ ନଚେତ୍ ଆପଣ ଆର୍ ସି ଟ୍ରାନ୍ସଫର୍ କରିପାରିବେ ନାହିଁ